ଦିନକର କଥା। ଗୋଟେ କୁମ୍ଭୀର ଥିଲା। ସିଏ ସବୁଦିନ ନଦୀ ଉପରକୁ ଆସି ଚଢ଼େଇ ଆଉ ମାଛ ଖାଏ। ଦିନକର କଥା, କୁମ୍ଭୀରଟିକୁ ବହୁତ ଭୋକ ଲାଗୁଥିଲା। ଦିନେ ସିଏ ଚିନ୍ତା କଲା ଯେ ମୋତେ ବହୁତ ଜୋର ଭୋକ ଲାଗୁଛି, ଏବେ ମୁଁ କ'ଣ କରିବି? ଯାଉଛି ପାଣି ଭିତରକୁ ଯିବି ଆଉ ମାଛ ଗୁଡ଼ାକୁ ଖାଇବି। ହେଲେ ତା ଭାଗ୍ୟ ଏତେ ଖରାପ ଥିଲା ଯେ ମାଛ ବି ତା ପାଟି ପାଖରୁ ଖସିଗଲେ। ଏମିତି ସିଏ ଭାବି ଭାବି ସିଏ କ'ଣ କଲା ନା ନଦୀ ଉପରକୁ ଆସିଲା। ନଦୀ ଉପରକୁ ଆସି ନଦୀ ଉପରେ ଶୋଇଲା। ସେଇ ନଦୀ ଉପର ଗୋଟେ ଗଛରେ ମାଙ୍କଡ଼ଟିଏ ବସି ଜାମୁକୋଳି ଖାଉଥିଲା। ବହୁତ ଖୁସିରେ ମିଠା ମିଠା ଜାମୁକୋଳି ଖାଉଥିଲା। ସେଇ ଜାମୁକୋଳିର ବାସ୍ନା କୁମ୍ଭୀର ନାକରେ ଯାଇକି ପହଞ୍ଚିଲା। ଆଉ କୁମ୍ଭୀର ଠିଆ ହେଇକି ମାଙ୍କଡ଼କୁ କହିଲା, ଦୟାକର ସଙ୍ଗାତ, ମୋତେ କିଛି ଖାଇବାକୁ ଦିଅ। ମୋତେ ବହୁତ ଭୋକ ଲାଗୁଛି। ମୁଁ ଆଜି କିଛି ବି ଖାଇନି। ମାଙ୍କଡ଼ଟି ହସି ହସି ଭାବି କହିଲା, ଆରେ ମୋର ତ କେହି ସାଙ୍ଗ ନାହାନ୍ତି, ମୋତେ ଗୋଟେ ସାଙ୍ଗ ମିଳିଗଲା। ଏହା କହି ସିଏ କୁମ୍ଭୀରକୁ ଜାମୁକୋଳି ଦେଲା। ସଙ୍ଗାତ, ଇଏ ତ ବହୁତ ସ୍ୱାଦିଷ୍ଟ ଥିଲା। ଆଉ ମୋତେ ଖାଇକି ବହୁତ ଶାନ୍ତି ମିଳିଗଲା। ବହୁତ ଶାନ୍ତି ଲାଗିଲା। ବହୁତ ସୁନ୍ଦର ଜାମୁକୋଳି ଥିଲା ସଙ୍ଗାତ। କ'ଣ ହେଲା? ମୁଁ ତୁମର ସଙ୍ଗାତ? ସତରେ? ହଁ ହଁ, ଆମେ ଦୁଇ ଜଣ ଆଜିଠାରୁ ସାଙ୍ଗ ହେଇଗଲେ। ମୋତେ ବି ବହୁତ ଭଲ ଲାଗିଲା ତୁମ ସହିତ ସାଙ୍ଗ ହେଇକି। ସତରେ ତୁମେ ମୋର ବହୁତ ଭଲ ସାଙ୍ଗ। ଠିକ୍ ଅଛି, ଆଜିଠାରୁ ଆମେ ଦୁହେଁ ସଙ୍ଗାତ ହେଲେ। ତୁମେ ପୁଣି କାଲି ଆସିବ, ମୁଁ ଜାମୁକୋଳି ଦେବି। ତା ପରଦିନ କୁମ୍ଭୀର ପୁଣି ଆସିଲା ଆଉ ମାଙ୍କଡ଼ ତାକୁ ପୁଣି ଜାମୁକୋଳି ଦେଲା ଖାଇବାକୁ। ତାପରେ ମାଙ୍କଡ଼ ଆଉ କୁମ୍ଭୀର ମିଶି ଦୁଇ ସାଙ୍ଗ ହେଇଗଲେ, ବହୁତ ଭଲ। ଏମିତି କୁମ୍ଭୀର ମାଙ୍କଡ଼କୁ ନେଇକି ନଦୀ ଭିତରେ ବୁଲାଏ। ତାଙ୍କ ଦୁହିଁଙ୍କର ବୁଲାବୁଲି ସରିଲେ ପୁଣି ତାକୁ ଉପରେ ଛାଡ଼ିଦିଏ। ହେଲେ ଦିନକର କଥା, କୁମ୍ଭୀର ନଦୀ ଉପରକୁ ଆସିକି ମାଙ୍କଡ଼କୁ କହେ, ସଙ୍ଗାତ, ମୋ ସ୍ତ୍ରୀର ପିଲାପିଲି ହବ। ତାକୁ ଜାମୁକୋଳି ଖାଇବାକୁ ଭାରି ଭଲ ଲାଗେ। ତୁମେ ମୋତେ କିଛି ଜାମୁକୋଳି ଦବ, ମୁଁ ମୋ ସ୍ତ୍ରୀଙ୍କ ପାଇଁ ନେଇକି ଯିବି। ଠିକ୍ ଅଛି ସଙ୍ଗାତ, ଇଏ ଗୋଟେ କଥା। ମୁଁ ତମକୁ ଜାମୁକୋଳି ଦଉଛି, ତୁମେ ସଙ୍ଗାତୁଣୀଙ୍କ ପାଇଁ ନେଇଯାଅ। ତାପରେ କୁମ୍ଭୀର ଜାମୁକୋଳି ନେଇ ତା ପତ୍ନୀ ପାଖକୁ ଗଲା, ନେଇକି ତାକୁ ଜାମୁକୋଳି ଦେଲା। ନିଅ, ଇଏ ବହୁତ ମିଠା ମିଠା ଜାମୁକୋଳି ମୋ ସାଙ୍ଗ ମୋତେ ଦେଇଛି। ଆକୁ ଖାଇଲେ ତୁମକୁ ବହୁତ ଭଲ ଲାଗିବ। ଇଏ ବହୁତ ଟେଷ୍ଟି ଅଛି, ମିଠା ଅଛି। ସତରେ ଇଏ ତ ବହୁତ ସୁନ୍ଦର ଲାଗୁଛି, ବହୁତ ମିଠା ଅଛି। ସତରେ ଏଇ ଜାମୁକୋଳି ବହୁତ ମିଠା। ତୁମ ସଙ୍ଗାତକୁ ଏଇ ଜାମୁକୋଳି ସବୁଦିନ ଖାଆନ୍ତି? ତାହେଲେ ତାଙ୍କ କଲିଜାଟା କେତେ ମିଠା ହେଇଥିବ। ସେ କେତେ ମିଠା ହେଇଥିବେ। ହଁ ହଁ, ସିଏ ସବୁଦିନ ଜାମୁକୋଳି ପେଟ ପୂରେଇକି ଖାଆନ୍ତି। ଆଉ ସିଏ ମୋତେ ଏଥିରୁ ତୁମ ପାଇଁ ଦେଇଛନ୍ତି। ସତରେ ତାଙ୍କ କଲିଜା ବହୁତ ମିଠା। ମୋତେ ତାଙ୍କ କଲିଜା ଖାଇବାକୁ ଇଚ୍ଛା ହେଉଛି। ମୁଁ କିଛି ବି ଜାଣିନି, ତମେ ମୋତେ ଯେମିତି ହେଲେ ତା କଲିଜା ଆଣିକି ଦିଅ, ମୁଁ ଖାଇବି। ମୁଁ କିଛି ବି ଜାଣିନି। ଏହି କଥା ଶୁଣି କୁମ୍ଭୀର ମନ ଦୁଃଖ କରିଦେଲା। ତୁମେ କ'ଣ କହୁଛ? ମାଙ୍କଡ଼ ହେଉଛି ମୋର ଭଲ ସାଙ୍ଗ। ସିଏ ମୋତେ ଖାଦ୍ୟ ଦେଇଛି, ମୋତେ ଜାମୁକୋଳି ଦେଇଛି। ମୁଁ ଭୋକରେ ଥିଲାବେଳେ ମୋତେ ସେ ଖାଇବା ଦେଇଛି। ମୁଁ ଏମିତି କେମିତି କରିପାରିବି କୁହ? ମୋତେ କିଛି ବି ବାହାନା ଦରକାର ନାହିଁ। ମୋତେ କେବଳ ମାଙ୍କଡ଼ର କଲିଜା ଦରକାର, ନହେଲେ ମୁଁ ମରିଯିବି କହୁଛି। ତମେ କିଛି ବି କରିକି ମୋତେ ତାର କଲିଜା ଆଣିକି ଦେ। ତା ସ୍ତ୍ରୀର ଏଇ କଥା ଶୁଣି କୁମ୍ଭୀର ରାଜି ହେଇଗଲା। ପୁଣି ଆରଦିନ କୁମ୍ଭୀର ତା ସ୍ତ୍ରୀ କଥା ମାନି ମାଙ୍କଡ଼ ପାଖକୁ ଗଲା। ମାଙ୍କଡ଼ ପାଖରେ ପହଞ୍ଚି, ସଙ୍ଗାତ, ମୋ ସ୍ତ୍ରୀ ତୁମର ଜାମୁକୋଳି ଖାଇ ବହୁତ ପ୍ରଶଂସା କଲେ। ସିଏ ତମକୁ ଆମ ଘରକୁ ଇନଭାଇଟ୍ କରିଛନ୍ତି ଖାଇବା ପାଇଁ। ତୁମେ ମୋ ସହିତ ଆସ। ଓ ସତରେ? ଠିକ୍ ଅଛି, ଚାଲ ଯିବା ଏବେ। ତାପରେ କୁମ୍ଭୀର ପିଠିରେ ମାଙ୍କଡ଼ ବସି ବହୁତ ଖୁସିରେ ତା ଘରକୁ ଯିବା ପାଇଁ ବାହାରିଲା।
ସାଙ୍ଗ ସଙ୍ଗାତୁଣୀ ମୋ ପାଇଁ କଣ ଖାଇବା ରାନ୍ଧିଛନ୍ତି? ତୁମେ କଦଳୀ ଭଜାକୁ ବହୁତ ଭଲ ପାଅ ନା, ସେଥିପାଇଁ ସଙ୍ଗାତୁଣୀ ତୁମ ପାଇଁ ଭାତ, କଦଳୀ ଭଜା, ଡାଲି ଆଉ ବହୁତ ପ୍ରକାର ରାନ୍ଧିଛନ୍ତି। ତୁମେ ଚାଲ। ସତରେ ମୁଁ ତ କଦଳୀ ଭଜା ନାଁ ଶୁଣିକି ଆଉ ରହିପାରୁନି। ମତେ ତ ବହୁତ ଜୋରରେ ଭୋକ ହେଲାଣି। ଚାଲ ଚାଲ ସଙ୍ଗାତ। ମାଙ୍କଡ଼ ବହୁତ ଖୁସିରେ କୁମ୍ଭୀର ପିଠିରେ ନାଚି ନାଚି ତା ଘରକୁ ଯାଉଥିଲା, କାହିଁକି ନା ତା ପ୍ରିୟର କଦଳୀ ଭଜା ରୋଷେଇ ହେଇଥିଲା। ଆରେ ମାଙ୍କଡ଼, ମୋ ସ୍ତ୍ରୀ ତୁମ କଲିଜା ଖାଇବ, ସେଥିପାଇଁ ସେ ତମକୁ ଘରକୁ ଡାକିଛି। ଆଉ ସିଏ ତୁମ କଲିଜା ଖାଇବ ବୋଲି ତୁମକୁ ଇନଭାଇଟ୍ କରିଛି। ସତରେ ସେ ତୁମ କଲିଜା ଖାଇବା ପାଇଁ ଅନେଇ ବସିଛି ଘରେ। ଏଇ କଥା ଶୁଣି ମାଙ୍କଡ଼ ସାଙ୍ଗେ ସାଙ୍ଗେ ଉପାୟ ଚିନ୍ତା କଲା। ତା ମୁଣ୍ଡକୁ ଗୋଟେ ଉପାୟ ଆସି ଠିକ୍ ଅଛି, କିଛି ଅସୁବିଧା ନାହିଁ ସଙ୍ଗାତ। ହେଲେ ତୁମେ ମତେ ଆଗରୁ କହିଲନି କାହିଁକି ନା ଆମେ ମାଙ୍କଡ଼ ମାନେ ଆମ କଲିଜାକୁ ଗଛ କୋରଡ଼ରେ ରଖିଦେଇଥାନ୍ତୁ। ତୁମେ ମତେ ଆଗରୁ କହିଥିଲେ ମୁଁ ନେଇ ଆସିଥାନ୍ତି। ଏବେ ପୁଣି ଗଛ ପାଖକୁ ଚାଲ, ଆମେ କଲିଜା ନେଇକି ଆସିବା। ସତରେ ମୁଁ ତ ଜାଣିନଥିଲି ଯଦି ମୁଁ କଲିଜା ନ ନେଇକି ଯିବି ତାହେଲେ ମୋ ସ୍ତ୍ରୀ ମୋ କଲିଜାକୁ ଖାଇଦବ। ଚାଲ ଚାଲ ଆମେ ପୁଣି ଫେରିକି ଯିବା, ଯାଇକି କଲିଜା ନେଇ ଆସିବା। ଏମିତି କହି କୁମ୍ଭୀର ଆଉ ମାଙ୍କଡ଼ ପୁଣି ସେଇ ନଦୀ କୂଳକୁ ସେଇ ଗଛ ପାଖକୁ ଫେରିଗଲେ। ଯେମିତି ମାଙ୍କଡ଼ ଗଛ ପାଖରେ ହେଇଛି, ଗୋଟେ ବଡ଼ କୁଦାଟେ ମାରିଲା ଗଛ ଉପରୁ। ଆରେ ମୂର୍ଖ କୁମ୍ଭୀର, କେହି କଣ କେବେ ତା ଦେହରୁ କଲିଜା କାଢେ? କଲିଜା କାଢିଲେ ତ ଆମେ ମରିଯିବା। ମୁଁ କେମିତି କଲିଜା କାଢିବି? ମୂର୍ଖ କୁମ୍ଭୀର, ତୁ ମୋ ସହିତ ସାଙ୍ଗ ହେଇକି ମୋ ସହିତ ଧୋକା କଲୁ। ମୁଁ ତତେ ଖାଇବାକୁ ଦେଲି, ତୁ ଖାଦ୍ୟ ପାଉନଥିଲୁ। ତୁ ମତେ ଖାଇବା ପାଇଁ ଚିନ୍ତା କଲୁ। ମୂର୍ଖ କୁମ୍ଭୀର, ଯା ଏବେ ତୁ ଯା। ତାପରେ ମାଙ୍କଡ଼ ଖୁସିରେ ଖୁସିରେ ଗଛରେ ବସି ଜାମୁକୋଳି ଖାଇଲା। ତାପରେ କୁମ୍ଭୀର ମନ ଦୁଃଖ କରି ପୁଣି ତାର ନଦୀ ଭିତରକୁ ଫେରି ଆସିଲା। ସତରେ ମାଙ୍କଡ଼ ଠିକ୍ ସମୟରେ ବୁଦ୍ଧି ଜୁଟେଇଲା ବୋଲି ଜୀବନ ବଞ୍ଚିଗଲା।